ହସୁଛି ମୂର୍ତ୍ତି, ମୁଗୁନି ପଥର ନେଉଛି ଜୀବନ୍ତ ରୂପ, ପଥର ଦେହରେ ହେଉଛି ପ୍ରାଣ ସଞ୍ଚାର। ଖିଞ୍ଚିଠାରୁ 3 କିଲୋମିଟର ଦୂରରେ ଥିବା କେଶନା ଗାଁ, ରାତି ପାଇଲେ ଖୁଟୁର ଖୁଟୁର ଶବ୍ଦରେ କମ୍ପି ଉଠେ ଗାଁ ଦାଣ୍ଡ। ମୁଗୁନି ପଥରରେ ଭଳିକି ଭଳି ସାମଗ୍ରୀ ତିଆରି କରିଥାନ୍ତି କାରିଗର। ରାତି ପାଇଲେ ଶିଳ୍ପୀମାନେ କାମ ସାରି ଲାଗି ପଡ଼ନ୍ତି କାମରେ, ଆଉ ନିଜ ମନର ଛବିକୁ ପଥରରେ ଦେଇଥାନ୍ତି ରୂପ। ଭଳିକି ଭଳି ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ମା ବୃନ୍ଦାବତୀ, ଦୁର୍ଗା, କାଳୀ ଭଳି ପ୍ରତିମା ବନାଇଥାନ୍ତି ମାନେ। ବଜାରରେ ଆମେ ଦେଖୁଥିବା ଏହି ମୂର୍ତ୍ତିଗୁଡ଼ିକ ବେଶ ସୁନ୍ଦର ହୋଇଥିବା ବେଳେ ଏହା ପଛରେ କାରିଗରର କେତେ ଯେ ପରିଶ୍ରମ ରହିଥାଏ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ମୂର୍ତ୍ତି ନିର୍ମାଣ ପାଇଁ କାରିଗର ଦିନ ରାତି ଏକ କରିଦେଇଥାଏ। ଇଏ ଗାଡ଼ି ମଟର ଟୋଟାଲ ଚାଲୁନି, ଆଉ ଏଇନା କାମ କରିବା ପାଇଁ ତ କାମକୁ ଯାହା କରାହେଉଛି ଚଳିବା ପାଇଁ ଟିକେ ଅସୁବିଧା, ଆଉ ବାହାରୁ ସିନା ଗାଡ଼ି ମଟର ଚାଲିଲେ ଯାହା ଲୋକ ଆସିଲେ ବେପାର ବାଟ ହେବ, ଚଳିବା ପାଇଁ ସୁବିଧା ହେବ, ଏଇନା ତ ଚଳିବା ପାଇଁ ଅସୁବିଧା। ଆମର କଟକ ଭଞ୍ଜ ପ୍ରାୟ ସୋରୁମ୍ ବହୁତ ଯାଉଛି, ସବୁଆଡ଼ୁ ଆଡ଼ଭର୍ଟାଇଜ୍ ହେଇଗଲାଣି, ସବୁଆଡ଼େ ଡାଇରେକ୍ଟ ଆସୁଛନ୍ତି, କିନ୍ତୁ ଏଇ ଗାଡ଼ି ମଟର ଯିବା ଆସିବାର ସୁବିଧା ନାହିଁ ବୋଲିକି ଆଉ ଆସିପାରୁନାହାନ୍ତି। ଆଉ ଏଇ କରୋନା ପ୍ରଭାବରେ ଆମକୁ ବହୁତ ଦିନ ହେଲାଣି କାମ ବନ୍ଦ ରହିପଡ଼ିଛି, ଯାହାଫଳରେ ଆମର ଜୀବିକା ପ୍ରତିପୋଷଣ ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ସରକାର ଆମ ପ୍ରତି କୌଣସି ଦୃଷ୍ଟି ମଧ୍ୟ ଦେଉନାହାନ୍ତି, ଯାହାଫଳରେ ଆମେ କାମ ମଧ୍ୟ କରିପାରୁନୁ, କି ଏଠି ପର୍ଯ୍ୟଟକଙ୍କ ମଧ୍ୟ ଦେଖା ନାହିଁ, କି ପର୍ଯ୍ୟଟକ ଆସିଲେ ସିନା ଆମ ବେପାର ଚାଲିବ, ସବୁ ଲକଡାଉନରେ ଆମେ ବର୍ତ୍ତମାନ ଚାପି ହୋଇ ପଡ଼ି ରହିଛୁ। କାରିଗରର ହାତ ସ୍ପର୍ଶ ପାଇଁ ହସୁଛି ମୂର୍ତ୍ତି, କିନ୍ତୁ କାନ୍ଦୁଛି କାରିଗର। ଏଠାରେ ମୁଗୁନି ପଥର ମୂର୍ତ୍ତିର ସବୁଠାରୁ ବଡ଼ ବଜାର ରହିଛି, କିନ୍ତୁ ଏବେ କରୋନା ଛଡ଼ାଇ ନେଇଛି ମୂର୍ତ୍ତି ମୁହଁରୁ ହସ। ଉତ୍ତର ପୋଷି ଛକଠାରୁ ସିଆଲ ଉଠାଣି ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଯାଏ ଏଠାରେ ମୁଗୁନି ପଥର ମୂର୍ତ୍ତି ଦୋକାନ ରହିଛି, କିନ୍ତୁ କରୋନା ପାଇଁ ଆସୁନାହାନ୍ତି ଗ୍ରାହକ। ଦିନ ଥିଲା ଏଠାରେ କୋଟି କୋଟି ଟଙ୍କାର କାରବାର ହେଉଥିଲା, ଦେଶ ବିଦେଶରେ ବିଭିନ୍ନ ସ୍ଥାନକୁ ପଥର ସାମଗ୍ରୀ ପଠାଯାଉଥିଲା। ମାତ୍ର ଏଥର କରୋନା ପାଇଁ ହଜାରେ ଟଙ୍କା ବି ଆୟ ହେଉନି, ଯାହାକୁ ନେଇ ଚିନ୍ତାରେ ଶିଳ୍ପୀ। ଦେଖନ୍ତୁ ଆଜ୍ଞା, ଏଠି ହାରାହାରି 2000 କାରିଗର ଅଛନ୍ତି, ଓ ଅଧିକ ପଛେ କହୁନାହିଁ। ଏଇ ମୁଗୁନି ପଥର ପାଇଁ ସାରା ବିଶ୍ୱରେ ପରିଚିତ ହେଉଛି କେଶନାଗା। ଆଉ ଏ ଯେଉଁ ଲକଡାଉନ ସଟଡାଉନ ହେଉଛି, ସରକାରଙ୍କ ନୀତି ହିସାବରେ କରୁଛନ୍ତି, ସେଥିରେ ଆମେ ବହୁତ ଅସୁବିଧା ଅନଟନ ଭୋଗୁଛୁ। କାରଣ ଆମର ଗାଡ଼ି ଚାଲନ୍ତା କିମ୍ବା ମନ୍ଦିର ଖୋଲିଲେ ବାହାରୁ ପର୍ଯ୍ୟଟନ ଲୋକ ଆସିଲେ ଆମେ କିଛି ବିକ୍ରି କରୁ ସାମାନ, ଆଉ ସେଇ ପଇସାରେ ହିଁ ଆମେ ଚଳୁ, ଆଉ ସେଇଥିରେ ଆମେ ନିର୍ଭର କରୁଛୁ 2000-2500 କାରିଗର। ଏ ଲକଡାଉନ ସଟଡାଉନରେ ଆଉ ମିସ୍ତ୍ରୀମାନେ ତ ଭଲ ଭାବରେ କାମ ବି କରିପାରୁନାହାନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର ଦୂରରୁ ଯେଉଁ ଆସନ୍ତି କଷ୍ଟମରମାନେ ସବୁ ମୂର୍ତ୍ତି କିଣିବା ପାଇଁ, ସେ ଆସିପାରୁନାହାନ୍ତି, ଏଇ ହିସାବରେ ଆଉ କାରବାର ବଡ଼ ମାନ୍ଦା ପଡ଼ିଛି, ମିସ୍ତ୍ରୀମାନେ ବଡ଼ ହଇରାଣ ହେଉଛନ୍ତି, ଏଇ ପରିସ୍ଥିତିରେ ସମସ୍ତେ ଗତି କରୁଛୁ। ଆଉ କ'ଣ ଦାବି ରହିବ? ଆଉ ସରକାର ଯଦି ଏ ପ୍ରତ୍ୟେକ କାରିଗରଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରନ୍ତେ, ସବୁ କାରିଗରମାନେ ଉପକୃତ ହୋଇପାରନ୍ତେ। କିମ୍ବଦନ୍ତୀ ଅନୁଯାୟୀ ମୟୂରଭଞ୍ଜ ମହାରାଜା ମା କିଚିକେଶ୍ୱରୀ ମନ୍ଦିରର ପୁନଃ ନିର୍ମାଣ ସମୟରୁ ପଥର ଶିଳ୍ପୀମାନେ କାମ କରି ଆସୁଛନ୍ତି। ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ନର୍ତ୍ତକୀ ଯାଏ ଏବେ କରୋନା ପାଇଁ ଏମାନେ ଦୁର୍ଦ୍ଦଶାରେ ଗତି କରୁଥିଲେ ବି ପଡ଼ୁନି ସରକାରଙ୍କ ନଜର, ତେଣୁ କିଛି ସହାୟତା ଯୋଗାଇ ଦେବାକୁ ଏମାନେ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।